ବନ୍ଧୁଗଣ, ଆମେ ଯେମିତି ଖାଦ୍ୟ ଖାଉ ଆମ ଶରୀର ସେମିତି ହିଁ ବନିଥାଏ। ସବୁଠୁ ବେଶୀ ପ୍ରଭାବ ପକାଇଥାଏ ଯେଉଁ ଖାଦ୍ୟ ଆମେ ଖାଲି ପେଟରେ ଖାଇଥାଉ। ସକାଳେ ଉଠିଲେ ଆମ ପେଟ ଖାଲି ଥାଏ, ଦୁଇ ପହରେ ଖାଇବା ପରେ ଏବଂ ରାତିରେ ଖାଇବା ପୂର୍ବରୁ ଆମ ପେଟ ଖାଲି ଥାଏ। ଆମକୁ ଯେତେବେଳେ ଭୋକ ଲାଗିଥାଏ ସେତେବେଳେ ଆମକୁ ମନେ ହୁଏ ଲୋ ବ୍ୟାଟେରୀ ଥିବା ମୋବାଇଲ ପରି, ଏବଂ ଆମ ଖାଦ୍ୟ ଖାଇବା ମାତ୍ରେ ଆମ ଶରୀର ଚାର୍ଜ ହୋଇଯାଏ। ଏମିତି ଅନେକ ଖାଦ୍ୟ ଅଛି ଯାହାକୁ ଖାଲି ପେଟରେ ଖାଇଲେ ଆମକୁ ଫାଇଦା ମିଳିଥାଏ। ସେମିତି ଅନେକ ଖାଦ୍ୟ ଅଛି ଯାହାକୁ ଖାଲି ପେଟରେ ଖାଇଲେ ଆମ ଶରୀରକୁ ହାନି ପହଞ୍ଚିଥାଏ ଏବଂ ଏହି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ। ଅନେକ ଫଳ ପନିପରିବା ଅଛି ଯାହାକୁ ଖାଇଲେ ଆମକୁ ଫାଇଦା ମିଳିଥାଏ, କିନ୍ତୁ ସେହି ଖାଦ୍ୟ ଆମେ ଖାଲି ପେଟରେ ଖାଇଲେ ଆମକୁ ହାନି ପହଞ୍ଚେ। ଆମ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହା ବିଷୟରେ ଜାଣିନାହାନ୍ତି, ଯେଉଁ କାରଣରୁ ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତେବେ ଚାଲନ୍ତୁ ଜାଣିବା ଏମିତି କିଛି ଖାଦ୍ୟ ବିଷୟରେ ଯାହା ଖାଲି ପେଟରେ ଖାଇବା କେବେ ବି ଉଚିତ ନୁହଁ। ଟମାଟର, କମଳା, ମୌସମ୍ବି ଏବଂ ଖଟା ଫଳ ଯେଉଁଗୁଡ଼ା ଆମ ଶରୀର ପାଇଁ ବହୁତ ଲାଭଦାୟକ, କିନ୍ତୁ ଖାଲି ପେଟରେ ଏହା ଖାଇବା ଦ୍ୱାରା ଏସିଡ଼ିଟି ଏବଂ ଗ୍ୟାଷ୍ଟ୍ରିକ୍ ଅଲସର ହେବାର ସମ୍ଭାବନା ବଢ଼ିଯାଏ। କାରଣ ଟମାଟୋରେ ଟାଇଟାନ୍ ଏସିଡ୍ ଏବଂ ଖଟା ଫଳରେ ସାଇଟ୍ରିକ୍ ଏସିଡ୍ ଥିବାରୁ ଏହା ହୋଇଥାଏ। ସକାଳୁ ଖାଲି ପେଟରେ କେକ୍, ବ୍ରେଡ୍ ଏବଂ ମଇଦାରେ ତିଆରି ଜିନିଷ ଖାଇବା କଥା ନୁହଁ, କାରଣ ଏହାକୁ ପାଚନ କରିବାରେ ଆମ ପାଚନ କ୍ରିୟାକୁ ବହୁତ ସମୟ ଲାଗିଥାଏ, ଯେଉଁ କାରଣରୁ ଆମକୁ କ୍ଳାନ୍ତି ଅନୁଭବ ହୁଏ, ନିଦ ଆସେ ଏବଂ କାମରେ ମନ ଲାଗିନଥାଏ। ବେଶୀଭାଗ ଲୋକ ନିଜ ଦିନର ପ୍ରାରମ୍ଭ ଚା ଏବଂ କଫି ସହ କରିଥାନ୍ତି ଏବଂ କିଛି କିଛି ଲୋକ ଏହାକୁ ଦିନରେ ଅନେକ ଥର ପିଇଥାନ୍ତି। ଯେତେବେଳେ ଆମେ ଚା କି କଫି ଖାଲି ପେଟରେ ପିଇଥାଉ, ଏଥିରେ ଥିବା ମଜୁଦ କ୍ୟାଫିନ୍ ଆମ ପେଟ ଏବଂ ବ୍ରେନ୍ ଉପରେ ଖରାପ ପ୍ରଭାବ ପକାଇଥାଏ। ଖାଲି ପେଟରେ କଫି କି ଚା ପିଇବା ଦ୍ୱାରା ଆମର ଏସିଡ଼ିଟି ବଢ଼ିଯାଏ, ମାଇଗ୍ରେନ୍ ହୋଇଥାଏ ଏବଂ ଚୁଟି ବି ଝଡ଼ିଥାଏ। ସକାଳେ ଖାଲି ପେଟରେ କଦଳୀ ଖାଇବା ହାନିକାରକ ହୋଇଥାଏ, କାରଣ ଏଥିରେ ମ୍ୟାଗ୍ନେସିୟମର ମାତ୍ରା ଅଧିକ ଥାଏ, ଯାହାଫଳରେ ଏହା ଆମ ହାର୍ଟ ଉପରେ ପ୍ରଭାବ ପକାଇଥାଏ। ଏବଂ କଦଳୀ ଖାଇ ଯଦି ଆମେ କୌଣସି ଭାରି କାମ ବା ଦୌଡ଼ାଦୌଡ଼ି କରୁ ତେବେ ଆମ ପେଟରେ ପେନ୍ ହୋଇଥାଏ। ଖାଲି ପେଟରେ ଅଧିକ ମସଲାବାଲା ଖାଦ୍ୟ, ରାଗବାଲା ଖାଦ୍ୟ ଏବଂ ତେଲରେ ଛଣାଛୁଣି ଖାଦ୍ୟ ଖାଇବା କଥା ନୁହଁ। ଦ୍ୱାରା ଆମ ପେଟରେ ଏସିଡ୍ ମାତ୍ରା ବଢ଼ିଯାଏ ଏବଂ ଆମ ପାଚନ କ୍ରିୟା ଉପରେ ଖରାପ ପ୍ରଭାବ ପକାଇଥାଏ। ଦହିରେ ଲାକ୍ଟିକ୍ ଏସିଡ୍ ଥାଏ ଯାହା ଆମ ଶରୀର ପାଇଁ ଉପକାର କରିଥାଏ, କିନ୍ତୁ ଏହାକୁ ଯଦି ଆମେ ଖାଲି ପେଟରେ ଖାଆନ୍ତି ତେବେ ଏହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଏ। କାରଣ ଆମ ପେଟ ଖାଲି ଥିଲାବେଳେ ଆମ ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମାତ୍ରା ବଢ଼ିଯାଏ ଏବଂ ଦହି ଖାଇବା ମାତ୍ରେ ତାହା ଲାକ୍ଟିକ୍ ଏସିଡ୍ ସହ ମିଶିଯାଏ ଏବଂ ଆମ ଉପରେ ଖରାପ ପ୍ରଭାବ ପକାଇଥାଏ। ଖାଲି ପେଟରେ କେବେ ମିଠା ଖାଇବା କଥା ନୁହଁ। ଖାଲି ପେଟରେ ମିଠା ଖାଇବା ବହୁତ କ୍ଷତିକାରକ ହୋଇଥାଏ, କାରଣ ଏହା ଆମ ଶରୀରରେ ଗ୍ଲୁକୋଜ୍ ମାତ୍ରା ବଢ଼ାଇ ଦେଇଥାଏ, ଯାହାଦ୍ୱାରା ଆମକୁ ଡାଇବେଟିସ୍ ହେବାର ସମ୍ଭାବନା ବଢ଼ାଇଥାଏ। ଏହା ସହିତ ପେଟର ଚର୍ବିକୁ ମଧ୍ୟ ବଢ଼ାଇଥାଏ। ଖାଲି ପେଟରେ କେବେ ବି ମୃଦପାନ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆମ କିଡ଼ନୀ, ଲିଭର ଏବଂ ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କେବେ ବି ଖାଲି ପେଟରେ ଚୁଇଙ୍ଗମ୍ ଖାଆନ୍ତୁ ନାହିଁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। Thank you.